ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ କରୋନା ପାଇଁ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ରଥଯାତ୍ରା ଉପରେ କଟକଣା ଲାଗୁ ହୋଇଛି। ତେବେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଅସନ୍ତୋଷ। କୋଭିଡ ଗାଇଡ୍ଲାଇନ୍ ସହ କେନ୍ଦ୍ରାପଡ଼ାରେ ଶ୍ରୀବଳଦେବଜୀଉ ଏବଂ ବାରିପଦାରେ ମଧ୍ୟ ରଥଯାତ୍ରା ପାଇଁ ଦାବି ଜୋର ଧରିଛି। ବିନା ଭକ୍ତରେ ଏଠାରେ ମଧ୍ୟ ରଥଯାତ୍ରା କରାଯାଉ ବୋଲି ଦାବି ହେଉଛି। ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ପ୍ରଭାତ ଲିଙ୍କା ଯୋଡ଼ି ରହିଛନ୍ତି। ପ୍ରଭାତ, ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ, କେବଳ ପୁରୀରେ ରଥଯାତ୍ରା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ଦାବି ଧରୁଛି ବା ଦାବି ଜୋର ଧରିଛି ଯେ କେନ୍ଦ୍ରାପଡ଼ାରେ ବି ରଥଯାତ୍ରା କରିବାକୁ ଏବଂ ଅନ୍ୟ ସ୍ଥାନରେ ମଧ୍ୟ, କେନ୍ଦ୍ରାପଡ଼ାରୁ କ'ଣ ପ୍ରତିକ୍ରିୟା ଆସୁଛି? ନିଶ୍ଚିତ ଭାବରେ କହିବା ଯେ ତୁଳସୀ କ୍ଷେତ୍ର ରହିଛି, ପବିତ୍ର ତୁଳସୀ କ୍ଷେତ୍ରର କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉଙ୍କ ପୀଠ ରହିଛି। ତେବେ ନିଶ୍ଚିତ ଭାବେ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ରହିଛି, ଯଦି ଜଗନ୍ନାଥଙ୍କ ତାଳଧ୍ୱ ରଥ ଗଢ଼ିବ ତେବେ ଏ ବଡ଼ ଭାଇ ଯିଏ ବ୍ରହ୍ମ ତାଳଧ୍ୱଜ ରଥ କ'ଣ ପାଇଁ ନ ଗଢ଼ିବ, ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ମଧ୍ୟ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି କହିବା ବିଜେପି, କଂଗ୍ରେସ, ବିଜେଡ଼ି ମଧ୍ୟ ଆନ୍ଦୋଳନ କରୁଛି, କାରଣ ସାଂସଦ ମଧ୍ୟ ଟ୍ୱିଟ୍ କରିଛନ୍ତି। ତେବେ ଦେଖୁଛନ୍ତି ବାସ୍ତବ ଚିତ୍ର, ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନ୍କୁ, ସେ ଦେଖେଇବେ। ଆମେ ରହିଛୁ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ମାର୍ଶାଘାଇର। ତେବେ ବିଜେପି କର୍ମୀମାନେ ବର୍ତ୍ତମାନ ଧାରଣାରେ, ଗଣଧାରଣାରେ, ନିରବ ଧାରଣାରେ ବସିଛନ୍ତି, ଯେହେତୁ କୋଭିଡ ଗାଇଡ୍ଲାଇନ୍ ରହିଛି। ତେବେ ସିଧାସଳଖ ଆମେ କଥା ହେବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ଦାସ, କ'ଣ କହିବେ ଜୀବନତା? ଆମର ରାଜ୍ୟ ସରକାର ପୁରୀରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋଭିଡ ଗାଇଡ୍ଲାଇନ୍ ମୁତାବକ ସେଠି ରଥ ଆମର ଗଢ଼ିବ, କିନ୍ତୁ ଏଠି ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ବଳଦେବଜୀଉ ମନ୍ଦିରରେ ରଥ ଗଢ଼ିବା ପ୍ରସଙ୍ଗରେ ଆମର ଜିଲ୍ଲା ପ୍ରତିନିଧି ତାଙ୍କୁ ଭେଟି ଆଲୋଚନା କରିଥିଲେ। ମାନ୍ୟବର ଜିଲ୍ଲାପାଳ କହିଥିଲେ ଆମେ 3 ଦିନ 4 ଦିନ ଭିତରେ ଟାଇମ୍ ନେଉଛୁ, ତା ଭିତରେ ଆମେ ଜଣେଇବୁ, କିନ୍ତୁ କାଲି ଗତକାଲି ସେ ଚଳଲେ ମନା କରିଦେଲେ, କାହିଁକିନା ଏଇଟା ଆମେ ଆଲାଉ କରିବୁ ନାହିଁ। ଆମର ଦାବି ରହୁଛି ଯେ କେନ୍ଦ୍ରାପଡ଼ାବାସୀଙ୍କର ହୃଦୟର ସ୍ପନ୍ଦନ ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ରଥ ଗଢ଼ିବା ନିହାତି ଏକାନ୍ତ ଆବଶ୍ୟକ। ତେଣୁ ତା ପରିପ୍ରେକ୍ଷୀରେ ଆମେ ସବୁ ତହସିଲ ଅଫିସ ଆଗରେ ଆମର ଗଣଧାରଣା ରହିଛି ଏବଂ ଆମେ ଆଗକୁ ଏଇଟାକୁ ବଡ଼ ଆକାରରେ ଉପଧାରଣ କରିବୁ। ଆଜ୍ଞା, ଆମର ଗୋଟିଏ ଦାବି ଯେ ପୁରୀରେ ଯେମିତି ରଥଯାତ୍ରା ପାଇଁ ଅନୁମତି ଦିଆହେଇଛି କୋଭିଡ ଗାଇଡ୍ଲାଇନ୍ ଅନୁସାରେ, କେନ୍ଦ୍ରାପଡ଼ାରେ ମଧ୍ୟ ଏଇଟା ଅନୁମତି ପ୍ରଦାନ କରନ୍ତୁ, ବିନା ଭକ୍ତରେ ରଥ କେମିତି ଏଠାରେ ଗଢ଼ୁ। ନିଶ୍ଚିତ ଭାବେ କହିବା ବିନା ଭକ୍ତରେ କିଭଳି ଭାବେ ରଥ ଗଢ଼ୁ ଏବଂ କୋଭିଡ ଗାଇଡ୍ଲାଇନ୍। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ମହିଳା ମୋର୍ଚ୍ଚାର ମ୍ୟାଡ଼ାମ, କ'ଣ କହିବେ? ଆମର ଯେଉଁ କୋଭିଡ ଗାଇଡ୍ଲାଇନ୍ ଅନୁସାରେ ଯେମିତି ପୁରୀରେ ଶ୍ରୀଜଗନ୍ନାଥଙ୍କର ଯେମିତି ରଥଯାତ୍ରା ଆରମ୍ଭ ହେଉଛି କି ଚାଲିଛି, ଆମର ଏଠି ସିଦ୍ଧ ବଳଦେବ ଯେଉଁ ଯିଏ ଅଛନ୍ତି, ଆମର ପ୍ରଭୁ ବଳଦେବ ଯେଉଁ ବଡ଼ ଭାଇ ଯିଏ ଶ୍ରୀଜଗନ୍ନାଥଙ୍କର, ତାଙ୍କର ଏପର୍ଯ୍ୟନ୍ତ ଆର ବର୍ଷ ବି ସେମିତି କୋଭିଡ ଗାଇଡ୍ଲାଇନ୍ ଅନୁସାରେ ନ ହୋଇକି ବନ୍ଦ ରହିଥିଲା। ଆମର ଦାବି ହେଉଛି ଯେମିତି ଏ ବର୍ଷ ବି ମାନେ ଆମେ ବଳଦେବଜୀଙ୍କୁ ବି ପ୍ରାର୍ଥନା କରୁଛୁ, କେମିତି ସେମାନେ ତାଙ୍କର ରଥ ଯେଉଁ ତାଳଧ୍ୱଜ ରଥ କେମିତି ଏଠି ଗଡ଼ୁ। ଆମର ଦାବି ହେଉଛି ଯେ ଆମର ବିଜେପି ପକ୍ଷରୁ ଯିଏ ଯେମିତି କୋଭିଡ କଟକଣା ଭିତରେ ଯେଭଳି ଭାବରେ ପୁରୀରେ ରଥଯାତ୍ରା କରାଯାଉଛି, ଠିକ୍ ସେଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ କରାଯିବାକୁ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ, କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଯୋଡ଼ି ରହିଥିଲା।